ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯେହେତୁ ରଜ ଉପଲକ୍ଷେ ମୁଁ ଭିଡ଼ିଓଟି ନେଇ ଆସିଛି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। ଯେହେତୁ ରଜ ଆସିଯାଇଛି, ମୁଁ ସେଥିପାଇଁ ଟପିକୁ ଭଲ ଭାବରେ ଟିକେ ସାମ୍ପୁ ମାରିକି ଗାଧେଇ ଦେଲି। ଗାଧେଇ ପାଧେଇ ସାରିକି ମୁଁ କ'ଣ କଲି ନା ପୁଅର ଲୁଗାପଟା ଟିକେ ଭେଦେଇ ଦେଲି। ଯେହେତୁ ରଜ ଅଛି, ଲୁଗାପଟା ସବୁ ସଫା କରିଦେବି, ସେଥିପାଇଁ ମାଢ଼ିଆରେ ମାଢ଼ିଏ ଲୁଗାପଟା ତାକୁ ଭେଦେଇ ଦେଲି। ଭେଦେଇ ଦେଇକିନି ମୁଁ ବାହାରି ପଡ଼ିଲି ଭାତ ବସେଇବା ପାଇଁ, କାହିଁକିନା ଭାତ ରାନ୍ଧିବା ଲେଟ୍ ହେଇଯିବ। ଭୋକ ବି ବହୁତ ଜୋର ଲାଗିଛି। ସେଥିପାଇଁ ମୁଁ କ'ଣ କଲି ନା ଚାଉଳ କାଢ଼ି ଆଣିକି ରଖିଦେଇକି ମୁଁ କ'ଣ କଲି ନା ବାଇଗଣ ଗୋଟେ ଭଲ ଭାବରେ କାଟିଦେଲି। ଯେହେତୁ ଦହି କାଞ୍ଜି କରିବାର ଅଛି, ସେଥିପାଇଁ ମୁଁ ବାଇଗଣ ନୁଳା ନୁଳା କରିକି କାଟିନେଲି। ବାଇଗଣ କାଟି କୁଟି ରଖିଦେଇକି ମୁଁ ବାହାରି ପଡ଼ିଲି ଚାଉଳ ଧୋଇ ଦେଇକି ବସେଇ ଦେବା ପାଇଁ। ଚାଉଳ ଧୋଇ ଦେଇ ବସେଇ ଦେଇକି ମୁଁ କ'ଣ କଲି ନା ବାଇଗଣ ଆଉ ଭୃଷଙ୍ଗ ପତ୍ରକୁ ଭାଜିବି ବୋଲିକି ବାଇଗଣ, ଭୃଷଙ୍ଗ ପତ୍ର ଆଉ ଫୁଟଣ ଦେଇକି ଭାଜି ନେଲି। ଯେହେତୁ ଦହି କାଞ୍ଜି କରିବାର ଅଛି, ସେଥିପାଇଁ ଭୃଷଙ୍ଗ ପତ୍ର ଟିକେ ପକାଇଲେ ବାସିବ। ମୁଁ ସେଥିପାଇଁ ଟିକେ ଭୃଷଙ୍ଗ ପତ୍ର ଆଉ ଫୁଟଣ ଫୁଟେଇ ନେଇକି ବାଇଗଣକୁ ଛାଡ଼ିଦେଲି। ବାଇଗଣ ଟିକେ ଭଜା ହେଇଗଲା ପରେ ମୁଁ କ'ଣ କଲି ନା କାଟିକି ରଖିଥିବା ଟମାଟୋକୁ ତା ଦେହରେ ପକାଇ ନେଲି। କେତେ କାଢ଼ିକି ତାକୁ ଅଲଗା ଅଲଗା କରିବି, ସେଥିପାଇଁ ଯେହେତୁ ମୁଁ ମା ପୁଅ 2 ଜଣ ଖାଇବୁ, ସେଥିପାଇଁ ମୁଁ ବାଇଗଣ ଦେହରେ ବି ଟମାଟୋକୁ ଛାଡ଼ିଦେଲି। ଟମାଟୋ ଯେହେତୁ ସିଝିଗଲା, ସିଝିଗଲା ପରେ ମୁଁ କ'ଣ କରିଥିଲି ନା ତାକୁ ଢାଙ୍କି ଦେଇକି ଘାଣ୍ଟି ଘୁଣ୍ଟି ଦେଇକି ମୁଁ କ'ଣ କଲି ନା ହଳଦୀ ଦହି ଦେହରେ ଗୋଳେଇକି ରଖିଦେଇଥିଲି। ମିଣ୍ଡା ମିଣ୍ଡା ହେଇଯିବ ବୋଲି ସେଥିପାଇଁ ମୁଁ ଦହିରେ ହଳଦୀ ଗୋଳେଇକି ତା ଦେହରେ ଢାଳି ନେଲି। ଏବେ ହେଇଗଲା ଦହି କାଞ୍ଜି ପ୍ରସ୍ତୁତ। ଆପଣମାନଙ୍କ ଦେଖିପାରୁଥିବେ, ଦହି କାଞ୍ଜି ଏବେ ପୁରା ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ନିହାତି ଭାବରେ ଦହି କାଞ୍ଜିଟି ଭଲ ଲାଗିଥିବ। ଦହି କାଞ୍ଜିରେ ମୁଁ କ'ଣ କଲି ନା ଫୁଟିଗଲା ପରେ ଟିକେ ରସୁଣ ପକାଇଦେଲି। ରସୁଣ ପକାଇଲେ ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ରସୁଣ ଟିକେ ଛେଚି ନେଲି। ରସୁଣ ଛେଚି ଛେଚିକି ତା ଦହି କାଞ୍ଜି ହେଇଗଲା। ତାକୁ ଓହ୍ଲେଇ ଦେଇକି ମୁଁ କ'ଣ କଲି ନା ବଢ଼ି 2ଟା ଭାଜି ନେଲି। ଯେହେତୁ ବଢ଼ି ଭଜା ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ବଢ଼ି 2ଟା ଭାଜି ନେଇଛି। ହେଇଗଲା ପ୍ରସ୍ତୁତ ଆମର ବଢ଼ି ଭଜା। ଆପଣମାନେ ଦେଖିପାରୁଥିବେ, ବଢ଼ି ଭଜା ବି ପୁରା ଲାଲରେ ବଢ଼ିଆ ସୁନ୍ଦର ଭାବରେ ଭଜା ହେଇଛି। ଯେହେତୁ ପନିର ତରକାରୀ କରିବାର ଥିଲା, ସେଥିପାଇଁ ମୁଁ ପନିର ଟିକେ ଭାଜି ନେଲି। ପନିର ଭାଜି ଦେଇକି ମୁଁ କ'ଣ କଲି ନା ଆଳୁ ଆଉ ପିଆଜ ଟମାଟୋ ଦେଇକି ତାକୁ କଷି ନେଲି। ଯେହେତୁ ପିଆଜ ପନିର ରାନ୍ଧିବି, ସେଥିପାଇଁ ମୁଁ ଆଳୁ ସିଝେଇକି ରଖିଥିଲି। ସେଥିପାଇଁ ଟମାଟୋ ଆଉ ପିଆଜ ଏକା ସାଙ୍ଗରେ ପଣିକି ତାକୁ କଞ୍ଚା ବଘରା କରିଦେଲି, କାହିଁକି ନା ଅଳ୍ପ ଲୋକ ଆମେ, ଯେହେତୁ ମା ପୁଅ 2 ଜଣ, ସେଥିପାଇଁ ମୁଁ ଅଳ୍ପ ଟିକେ କରିନେଇଛି। ଅରୁଆ ଭାତ ଟିକେ ରାନ୍ଧି ଦେଇଥିଲି। ଯେହେତୁ ଆଜି ଅରୁଆ ଭାତରେ ମୁଁ କହିଥିଲି ଦହି କାଞ୍ଜି ଟିକେ କରିକି ଖାଇବି, ସେଥିପାଇଁ ମୁଁ ଅରୁଆ ଭାତରେ ଦହି କାଞ୍ଜି ଆଉ ପନିର ତରକାରୀ ଆଉ ବଢ଼ି ଆଉ କଞ୍ଚା ଲଙ୍କା ପିଆଜ, ତା ସହିତ ମୁଁ ଆମ୍ବ ବି ଟିକେ କିଛି କାଟି ନେଇଛି। ଆମ ପୁଅ ତାର ବସି ପଡ଼ିଲା ଏବେ ଖାଇବା ପାଇଁ। ଖାଇବାଟା ମସ୍ତ ହେଇଥିବ, କାହିଁକିନା ଅରୁଆ ଭାତକୁ ଦହି କାଞ୍ଜି ଆଉ ଆମ୍ବକୁ ଆଉ ଏଣେ ବଢ଼ି ଗୋଟା ଭଜାକୁ ଏଣେ ଆପଣମାନେ ଦେଖିପାରୁଥିବେ ପନିର ତରକାରୀ ଯେହେତୁ ପୁରା ଟେଷ୍ଟ ଲାଗିଥିବ, ସେଥିପାଇଁ ଆମେ ଖାଇନେଲୁ। ଖାଇ ଦେଇକି ଲୁଗାପଟା ସବୁ ଶୁଖେଇ ନେଲି, କାହିଁକିନା ସେତିକି ସମୟ ଭିତରେ ମୋର ରୋଷେଇ ବି ସରିଗଲା, ଆମର ଖିଆ ବି ସରିଗଲା ଆଉ ଲୁଗାପଟା ବି ସବୁ ଶୁଖେଇ ନେଇଛି। ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।